ଗରମ ଦିନ ଆସିଲାବେଳେ ଆଉ ଆମକୁ ଦରକାର ଏବେ ଟିକେ ଖୋଲା ହାୱା ଆଉ ତା ସହିତ ଗରମା ଗରମ ଟେଷ୍ଟି ଷ୍ଟ୍ରିଟ୍ ଫୁଡ୍। ତ ଆମେ ଯାଉଛୁ ଏବେ ସେମିତିଆ ଗୋଟେ ଜାଗାକୁ ଯେଉଁଠି ଆମେ ଆରାମସେ ଭରପୁର ଚିଲ୍ କରିପାରିବା। ତ ହାଏ ହ୍ୟାଲୋ ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍ ଏଗେନ୍। ଆଉ ତ ଆପଣମାନେ ଜାଣିଥିବେ, ଆପଣମାନେ ଅବଭିଅସ୍ଲି ଫିଲ୍ ହିଁ କରୁଥିବେ କି ଶୀତ ଏବେ ପଳେଇଲାଣି ଆଉ ଏବେ ସମର ଧୀରେ ଧୀରେ ଆସିବାକୁ ଲାଗିଲାଣି। ତ ସମର ଟାଇମ୍ରେ ଆପଣଙ୍କୁ ଦରକାର ଗୋଟେ ଚିଲ୍ କରିବାକୁ, ଗୋଟେ ଚିଲ୍ ଜାଗା ଯେଉଁଠି ଆପଣ ଆରାମସେ ବସିପାରିବେ। ଟିକିଏ ଗରମ ଦିନର ଟିକିଏ ସେ ଉଷୁମ ଉଷୁମ ପବନ ସନ୍ଧ୍ୟାବେଳେ ଯଦି ଦିଏ ଟିକିଏ ହାଲକା ଲାଗେ, ବହୁତ ଭଲ ଲାଗେ, ସେ ପବନକୁ ଆପଣ ଫିଲ୍ କରିପାରିବେ, ସେଇଭଳିଆ ଜାଗା ଆପଣଙ୍କୁ ଦରକାର। ହଁ କି ନାହିଁ? ଖଟିବଟି କରିବାକୁ କଟକ ଆଉ ତ୍ରିଶୁଳିଆ ପାଖରେ, ମାନେ କଟକରୁ ପାର ହେଇକି ତ୍ରିଶୁଳିଆରୁ ଆପଣ ଯଦି ନନ୍ଦନକାନନ ଆଡ଼େ ଯାଉଛନ୍ତି ତାହେଲେ ମୁଁ ଏବେ ଯେଉଁଠି ଅଛି ସେ ଜାଗାଟା ଆପଣଙ୍କୁ ପଡ଼ିବ। ଏ ଜାଗାର ନାଁଟା ମୁଁ ଆପଣଙ୍କୁ କହି ରଖୁଛି, ଏ ଜାଗାର ନାଁ ହେଉଛି ଷ୍ଟ୍ରିଟ୍ ଓକ୍। ତ ଏବେ ଆମେ ଅଛୁ ସେ ଷ୍ଟ୍ରିଟ୍ ଓକ୍ରେ, ତ ବହୁତ ହି ଷ୍ଟ୍ରିଟ୍ ଓକ୍ରେ ଆମେ ଏବେ ଅଛୁ। ଆଉ ଷ୍ଟ୍ରିଟ୍ ଓକ୍ଟା ବହୁତ ହି ବଢ଼ିଆ ଜାଗା ମୋତେ ଲାଗିଲା। ଆମେ ଏଠି ଆରାମସେ ବସିଛୁ ଏବେ, ଆଉ ଏବେ ମେନୁ ବି ଅଛି ଆମ ଆଗରେ, ମେନୁ ବି ଆମେ ଏବେ ଦେଖିକି ଅର୍ଡ଼ର କରିବୁ କ'ଣ ଖାଇବାର ଅଛି ଆମକୁ। ବଢ଼ିଆ ଜାଗା ହେଇଛି, ରୋଡ଼ ସାଇଡ଼୍ରେ ଆପଣଙ୍କୁ ଦେଖିପାରିବେ, ମାନେ ରାସ୍ତାରେ ଗାଡ଼ି ଫାଡ଼ି ବି ଯାଉଥିବ। ମୁଁ ଆପଣଙ୍କୁ ଦେଖାଉଛି, ତ ଦେଖିଲେ ରାସ୍ତାରେ ଗାଡ଼ି ଫାଡ଼ି ବି ଯାଉଛି ଆରାମସେ। ଏଠି ଗଛ ତଳେ ବସିକି ଆପଣ ଖୋଲା ଆକାଶ ତଳେ ଆରାମସେ ବସିକି ନିଜର ଡିନରକୁ ୟା ଫେର୍ ସ୍ନାକ୍ସକୁ ଆପଣ ଏନ୍ଜୟ କରିପାରିବେ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ୟା ଫେର୍ ନିଜର ସ୍ପେଶାଲମାନଙ୍କ ସହିତ। ଏଇ ଜାଗାର ଲୋକେସନ୍ ବି ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଯଦି ଇନ୍ କେସ୍ ନ ପାଇବେ ତ ମୋ ଡେସ୍କ୍ରିପ୍ସନ୍ ଆପଣଙ୍କୁ ହେଲ୍ପ କରିବ। ଓକେ, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ, ଲାଇକ୍ ବଟନ୍ କ୍ଲିକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର୍ କରନ୍ତୁ। ମୁଁ ଏବେ ଟିକିଏ ଖାଇବା ଅର୍ଡ଼ର କରିଦିଏ, ତାପରେ ଆପଣମାନଙ୍କ ସହିତ ପୁଣି ଥରେ କଥା ହେବା। ମନୋ, ଖାଇବା ଦେଖେ କ'ଣ ଅର୍ଡ଼ର କରିବୁ। ମୋର ଗୋଟେ ଖାସିୟତ ହେଉଛି ମୁଁ ଯେଉଁଠିକି ବି ଯାଏ ମୁଁ ମେନୁ ଜମା ବି ଦେଖେନି, ମେନୁରୁ ମୁଁ କିଛି ବି ଅର୍ଡ଼ର କରେନି। ମୋ ସାଙ୍ଗରେ ଯିଏ ଥାଏ ମୁଁ ତାକୁ କି ତୁ ମେନୁ ଦେଖ ଭାଇ, ମୁଁ ମୋର ବସିଲି, ତୁ ସେ ଟେନସନ୍ ନାହିଁ। ମୋତେ ସେ ମେନୁ ଭଲ ମେନୁ ଦେଖିବାର ଝାମେଲା ମୋତେ ବହୁତ ଚିଡ଼ା ଲାଗେ। ତ ଭାଇ ବହୁତ କନଫ୍ୟୁଜ୍ ହେଇଯାଉଛି ମେନୁକୁ ନେଇକି କ'ଣ ମଗେଇବ କ'ଣ ନାହିଁ, ତ ତାକୁ ଟିକିଏ ହେଲ୍ପ କରିବାକୁ ପଡ଼ୁଛି। ସୋ ଦ୍ୟାଟ୍ସ ୱାଇ ମୁଁ ଟିକିଏ ମେନୁ ଚେକ୍ କରୁଛି। ତ କ'ଣ ମଗେଇବ, କ'ଣ ଖାଇବୁ ତୁ? ଯାହା ଆଣୁଛନ୍ତି ନନ୍ଭେଜ୍ ଉପରେ ଖାଇବୁ ନା ଭେଜ୍ ଉପରେ? ଆଜି ଆଜି କେଉଁ ବାର? ଶୁକ୍ର ଫ୍ରାଇଡ଼େ। ତ ନନ୍ଭେଜ୍ ମଗେଇବା କ'ଣ? ଓକେ ଓକେ। ସୋ ଭାଇ, ଆମେ ଦେଖିଲୁ ମେନୁ, ବହୁତ କନଫ୍ୟୁଜିଂ ଥିଲା, ବଟ୍ ଆଟ୍ ଲାଷ୍ଟ ଆମେ ଭାବୁଛୁ ମଗେଇବୁ କ୍ରଞ୍ଚି ଚିକେନ୍ ବର୍ଗର୍ ଗୋଟେ, ଆଉ ଗୋଟେ ଆଚ୍ଛା ମେକ୍ସିକାନ୍ କର୍ନ ପିଜ୍ଜା ଆଉ ଚିକେନ୍ ବାର୍ବିକ୍ୟୁ ପିଜ୍ଜା ଭିତରେ କେଉଁଟା ଭଲ ହେବ? ବାର୍ବିକ୍ୟୁ ତ ଭଲ ହେବ, ତ ଚିକେନ୍ ବାର୍ବିକ୍ୟୁ ପିଜ୍ଜା ଗୋଟେ ଆଉ ଗୋଟେ ହେଉଛି କ୍ରଞ୍ଚି ଚିକେନ୍ ବର୍ଗର୍ ଗୋଟେ, ଏ ଦୁଇଟା। ଓକେ, ତ ଚିକେନ୍ କ୍ରଞ୍ଚି ଚିକେନ୍ ବର୍ଗର୍ ମଗା ହେଲା, ଆଉ ଗୋଟେ ମଗା ହେଲା ବାର୍ବିକ୍ୟୁ ଚିକେନ୍ ବାର୍ବିକ୍ୟୁ ପିଜ୍ଜା। ତ ଦେଖିବା ଖାଇଲା ପରେ କେମିତି କ'ଣ ଲାଗୁଛି ଟେଷ୍ଟ, ମୁଁ ଆପଣଙ୍କୁ ଜଣେଇବି। ଷ୍ଟେ ଟ୍ୟୁନ୍ଡ, ଆଉ ବାକି ରେଟିଂ ମୁଁ ଦେବି ଆପଣଙ୍କୁ କେମିତି କ'ଣ ଲାଗୁଛି ଖାଇବା ଜିନିଷ, ତାହାକି ମାନେ ଯାହାକି ଆପଣମାନଙ୍କ ପାଇଁ ବହୁତ ଇଜି ହେବ, ଆପଣମାନେ ଏଇଠି ଆସି ଖାଇପାରିବେ। ଆଉ ହଁ, ଏଠି ମେନ୍ କୋର୍ସ ବି ମିଳୁଛି, ଆରାମସେ ମେନ୍ କୋର୍ସ ବି ଖାଇପାରିବେ, ଷ୍ଟାର୍ଟର୍ ବି ମିଳୁଛି, ସବୁ ମିଳୁଛି। ଖୋଲା ଆକାଶ ତଳେ ଆରାମସେ ଆପଣ ବସିକି ନିଜର ଇଭିନିଂକୁ ଏନ୍ଜୟ କରିପାରିବେ। ବାକି ଏବେ ଖାଇବାର ଟାଇମ୍ ଆସୁ ଖାଇବା, ତାପରେ ମୁଁ ଆପଣଙ୍କୁ ବତେଇବି କେମିତି ଖାଇବା ଲାଗିଲା। ଓକେ, ତ ଆମେ ଏବେ ଅଛେ ଷ୍ଟ୍ରିଟ୍ ଓକ୍ ଭିତରେ, ଯାହାର ଷ୍ଟ୍ରିଟ୍ ଓକ୍ ଭିତରେ ଥିବା ଗୋଟେ ଫୁଡ଼୍ ଷ୍ଟଲ୍ ଅଛି, ସେ ଫୁଡ଼୍ ଷ୍ଟଲ୍ର ନାଁ ହେଉଛି କ୍ୟୁବ୍ କଫି। ତ ମୁଁ ମାସ୍କଟା ପିନ୍ଧିଦିଏ କାହିଁକିନା ସେଫ୍ଟି ଫାର୍ଷ୍ଟ। ତ ମୋ ସାଙ୍ଗରେ ଭିକି ଭାଇ ଅଛନ୍ତି, ସିଏ ଏଠି ପ୍ରିପେୟାର କରୁଛନ୍ତି ଆମେ ଦେଇଥିବା ଅର୍ଡ଼ର ପିଜ୍ଜାର ଆଉ ବର୍ଗର୍ର।
ତ ଆମେ ଟିକେ ଦେଖିବା କେମିତି କ'ଣ ପ୍ରିପେୟାର କରୁଛନ୍ତି, ସେଇଥିପାଇଁ ମୁଁ ଭିତରକୁ ଆସିଲି ଆଉ ଆପଣ ବି ଆସିଛନ୍ତି ଭିତରକୁ। ଭିତରେ ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ଅଛି, ବହୁତ ହି ହାଇଜିନ୍ ୱେରେ ବିକି ଭାଇ ବନାଉଛନ୍ତି ପିଜ୍ଜାକୁ ଆଉ ବର୍ଗରକୁ, ଯାହାକୁ ମୁଁ ଏବେ ଖାଇବା ପାଇଁ ବହୁତ ହି ଏକ୍ସାଇଟେଡ଼ ଅଛି। ବାକି ଏକ୍ସାଇଟମେଣ୍ଟ ରହି ହେଉନି। ବାକି ଦେଖନ୍ତୁ କେତେ ବଢ଼ିଆ ମାନେ ବଢ଼ିଆ ୱେରେ ମାନେ ପ୍ରିପେୟାର କରିଛନ୍ତି, କେତେ ବଢ଼ିଆ ଲାଗୁଛି ମାହୋଲଟା, ଆଉ ଡିଜାଇନ୍ ବି ବହୁତ ବଢ଼ିଆ ହେଇଛି। ମାନେ ଇନ୍ ସର୍ଟ କହିବାକୁ ଗଲେ ଆପଣ ଯଦି ମାନେ ଆସୁଛନ୍ତି ଇଭିନିଂରେ ଏଇଠି ଆପଣ ଟାଇମ୍ ସ୍ପେଣ୍ଡ କରିବାକୁ, ତାହେଲେ ତ ବର୍ଗର ଆମର ପଶି ସାରିଛି, ବାକି ପିଜ୍ଜାଟା ପ୍ରିପେୟାର ହେଉଛି। ପିଜ୍ଜାଟି ଏବେ ଓଭନ୍ ଭିତରେ ପଶି ସାରିଛି, ବାକି ବାହାରିବାର ଡେରି କି କେତେବେଳେ ବାହାରିବ ଆଉ କେତେବେଳେ ଆମ ପେଟ ଭିତରକୁ ଯିବ। ଠିକ୍ ଅଛି, ଆପଣ ତାକୁ ଓଭନ୍ରୁ ବାହାର କରିକି ଆଣନ୍ତୁ, ଆମେ ୱେଟ୍ କଲୁ, ବାକି ରହି ହେଉନି, ଭୋକ ବହୁତ ଜୋର ଲାଗିଲାଣି। ଥ୍ୟାଙ୍କ ୟୁ ଭାଇ, ଥ୍ୟାଙ୍କ ୟୁ। ତ ଆପଣ ଦେଖିଲେ ପ୍ରିପାରେସନ କେମିତି କ'ଣ ଭିତରେ ହେଲା ଆମର ପିଜ୍ଜାର ବର୍ଗର୍ର। ଏବେ ଆମେ ଯାଇକି ଆମର ବସିବା ସ୍ଥଳରେ ବସିବା, ଟିକେ ୱେଟ୍ କରିବା, କାହିଁକିନା ଅପେକ୍ଷାର ଫଳଟା ମିଠା ହେଇଥାଏ, ମିଠା ହେଇଥାଏ, କିନ୍ତୁ ପିଜ୍ଜାଟା ମିଠା ଲାଗିବନି, ପିଜ୍ଜାର ଟେଷ୍ଟ ମୁଁ ବି ଜାଣି କେମିତି ଲାଗିବ। ଲେଟ୍ସ ସି। ଥ୍ୟାଙ୍କ ୟୁ ସୋ ମଚ୍ ଭାଇ। ତ ଆସିଯାଇଛି ଆମର ପିଜ୍ଜା, ବାର୍ବିକ୍ୟୁ ପିଜ୍ଜା, ଆଉ ଏଇଟା ହେଉଛି ଚିକେନ୍। ଏଇଟା କି ବର୍ଗର ମଗାଇଥିଲେ ଆମେ? ଏବେ ମୁଁ ଖାଇବାକୁ ଯାଉଛି ପିଜ୍ଜା, ଚିକେନ୍ ବାର୍ବିକ୍ୟୁ ପିଜ୍ଜା। ତ ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ବହୁତ ଭଲ ଅଛି ଟେଷ୍ଟ। ୟୁ ସୁଡ୍ ଟ୍ରାଏ ଦିସ୍ ୱାନ୍, ବହୁତ ହି ବଢ଼ିଆ ଅଛି, ବହୁତ ହି ବଢ଼ିଆ ଟେଷ୍ଟ। ହାଲକା ଫୁଲକା ଦିଆହେଇଛି ଚିଜ୍ ବଗେରା, ବେଶୀ ଯାତ୍ରା କରାହେଇନି କିନ୍ତୁ ବହୁତ ହାଲକା ଫୁଲକା ୱେରେ ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ନାଓ ଆଇ ୱିଲ୍ ଟ୍ରାଏ ଦିସ୍ ୱାନ୍ ବର୍ଗର, ଚିକେନ୍ କ୍ରଞ୍ଚି ବର୍ଗର ଆଇ ଥିଙ୍କ, ମୋର ମନେ ପକେ ଠିକ୍ ସେ ନା କ'ଣ, ବଟ୍ ଏବେ ଆକୁ ମୁଁ ଟ୍ରାଏ କରିବି, ଦେଖିବା କେମିତି କ'ଣ ଲାଗୁଛି। ଆଇ ୱିଲ୍ ଲେଟ୍ ୟୁ ନୋ, ଜଷ୍ଟ ଷ୍ଟେ ଟ୍ୟୁନ୍ଡ ହେଲା। ଏଇଟା ଗୋଟେ ମୋ ପାଖରେ ଜାଗା ହେବ ତ, ଓକେ ଲେଟ୍ସ ଟ୍ରାଏ। ଭଲ ଲାଗୁଛି, ଦିସ୍ ୱାନ୍ ଇଜ୍ କ୍ରଞ୍ଚି ଚିକେନ୍ ବର୍ଗର ଆଣ୍ଡ ୟା ଇଟ୍ସ କ୍ରଞ୍ଚି, ବନ୍ ବି ବହୁତ କ୍ରଞ୍ଚି ଅଛି, ଟେଷ୍ଟ ଠିକ୍ଠାକ୍ ଅଛି, ବହୁତ ଭଲ ଲାଗୁଛି। ଆଉ ତା'ଦେହରେ ଯାହା ବି ଇନ୍ଗ୍ରିଡ଼ିଏଣ୍ଟସ୍ ପଡ଼ିଛି, ବହୁତ ହାଲକା ବହୁତ ଇନ୍ଗ୍ରିଡ଼ିଏଣ୍ଟସ୍ ପଡ଼ିଛି, ଏତେ ବେଶୀ ମାନେ କ'ଣ ତାକୁ କହୁଛି ସ୍ପାଇସି ଜିନିଷ ନାହିଁ ଏଥିରେ। ଆପଣମାନେ ଆରାମସେ ସମର ସିଜନ୍ରେ ଖାଇକି ଆକୁ ଡାଇଜେଷ୍ଟ କରିପାରିବେ, ନୋ ଇସ୍ୟୁଜ୍, ଆଉ ହେଲ୍ଥ ଇସ୍ୟୁଜ୍ ତ ଜମାରୁ ବି ଦେଖାଯିବନି ମୋତେ ଯାହା ଲାଗୁଛି। ତ ଯାହାକି ଆପଣମାନଙ୍କୁ କହିଲି, ବର୍ଗର ବେଶୀ ଭଲ ନାହିଁ କି ବେଶୀ ଖରାପ ନାହିଁ, ଇଟ୍ସ ଓକେ ଟାଇପ୍। ବାକି ପିଜ୍ଜାଟା ମୋତେ ଭଲ ଲାଗିଲା, ବାକି ଷ୍ଟଫିଙ୍ଗ ସେଥିରେ ବହୁତ କମ୍ ପଡ଼ିଥିଲା, କିନ୍ତୁ ଏମିତି ଦେଖିବାକୁ ଗଲେ ଟେଷ୍ଟ ୱାଇଜ୍ ବହୁତ ଭଲ ଥିଲା। ମୁଁ ତ ଏଠି ଖାଲି ବେଶ ପିଜ୍ଜା ଆଉ ବର୍ଗର ଖାଇଲି, ବାକି ଆପଣ ସବୁଯାକ ଖାଇବା ଜିନିଷ ଟିକେ ଟେଷ୍ଟ କରନ୍ତୁ, ଜାଣନ୍ତୁ କେମିତି ଜାଗାଟା, ଆଉ ଆପଣଙ୍କର ଇଭିନିଂଟାକୁ ଟିକେ ମସ୍ତ କରନ୍ତୁ। ଆଉ ଭାଇ ଆପଣଙ୍କ ନାଁ କ'ଣ? ଭାଇଙ୍କ ନାଁ ହେଉଛି ଭିକି। ଓକେ, ତ ଭାଇ ଆପଣଙ୍କୁ ତ ଆପଣ ତ ଆଣିକି ଦେଲେ ପିଜ୍ଜା ବର୍ଗର, ବହୁତ ଭଲ ଲାଗିଲା,
ବାକି ପିଜ୍ଜା ବର୍ଗର ଗୋଟେ ଖାସିୟତ ଲାଗିଲା କି ପିଜ୍ଜା ବର୍ଗର ଏତେ ହେଭି ନାହିଁ, ବହୁତ ଲାଇଟ୍ ଅଛି। ମୁଁ ଏଇଟା କହିଛି ମୋ ଅଡିଏନ୍ସ ମାନଙ୍କୁ କି ଆପଣ ଯଦି ସମର ଇଭିନିଂସକୁ କେଉଁଠି କାଟିବାକୁ ଚାହୁଁଛନ୍ତି, ଗୋଟେ ଭଲ ପ୍ଲେସ୍ କରୁଛନ୍ତି, ତାହେଲେ ଆଠୁ ବେଟର ପ୍ଲେସ୍ ଆପଣଙ୍କୁ କେଉଁଠି ମିଳିବ। କାରଣ ବହୁତ ହି ବଢ଼ିଆ ଜାଗା, ରୋଡ୍ ସାଇଡ଼ରେ ଅଛି, ଗଛ ତଳେ, ଓପେନ୍ ଏୟାର, ପୁରା ଆରାମସେ ବସିକି ପୁରା ସମରକୁ ଆପଣ ଏନ୍ଜୟ କରିପାରିବେ। ଆଉ ବାକି ତା ସହିତ ରହିଲା ଆପଣଙ୍କର ପିଜ୍ଜା ଓ ବର୍ଗର, ଜମାରୁ ହେଭି ନାହିଁ। ହଁ, ପିଜ୍ଜାରେ ଷ୍ଟଫିଂସ କମିଯାଇଥିଲା, କିନ୍ତୁ ପିଜ୍ଜାର ଟେଷ୍ଟ ବହୁତ ଲାଜବାବ ରହିଲା, ବହୁତ ଭଲ ଲାଗିଲା ମୋତେ। ଆଉ ବର୍ଗର୍ଟା ବି ବହୁତ, ମାନେ ଅଲଗା ସବୁ ଜାଗାରେ କ'ଣ ଅଛି ନା, ବର୍ଗର୍ ଟିକିଏ ଆପଣ ଖାଇଲେ ବହୁତ ହେଭି ଲାଗିବ, ଆପଣଙ୍କ ସେଇ ଜିନିଷଟା ନାହିଁ, ବହୁତ ମାନେ ହାଲକା ଫୁଲକା ଲାଗିଲା, ଆପଣ ଆରାମସେ ତାକୁ ସମୟରେ ଖାଇକି ହଜମ କରିପାରିବେ, ଯେଉଁମାନଙ୍କର ଏସିଡ଼ିଟି ପ୍ରୋବ୍ଲେମ୍ ଅଛି, ବହୁତ ଭଲ ଲାଗିଲା। ଆଉ ବାକି ଏଇଟା ଭାଇ ଏଇ ଯେଉଁ କନସେପ୍ଟଟା ମାନେ ଓପେନ୍ ଏୟାର ତଳେ କରିବା, ଆଉ ଡିଜାଇନ୍ ବଗେରା, ଲାଇଟିଂସ ବଗେରା ଦେବା, ମାନେ କେମିତି କ'ଣ ଆଇଡ଼ିଆ? ବହୁତ ଲାଜବାବ ଅଛି ଜାଗାଟା, ଦେଖନ୍ତୁ, ଖାଆନ୍ତୁ, ଯାଆନ୍ତୁ। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ ନିହାତି କରନ୍ତୁ, ଆଉ ତା ସହିତ ଷ୍ଟ୍ରିଟ୍ ଓକରେ ଆସିକି ଖାଇବା ଖାଆନ୍ତୁ, ଆଉ ଏନ୍ଜୟ କରନ୍ତୁ ନିଜର ସମର ର ଇଭିନିଂ। ଓକେ, ସୋ ଭାଇ ଦେଖା ହେବ ଆପଣଙ୍କ ସହିତ।